Guys, Hi guys, welcome my welcome my channel. channel. This Pooja Bindani. ପୂଜା ବିନ୍ଧାଣି ଆଜି ଆମେ ଝିଆରୀକୁ ତ ଆଣିବା ପାଇଁ ଆମେ ଯାଉଛି ପ୍ଲେ ଯାଉଛୁ ସ୍କୁଲ ଏବେ ପୂର୍ଣ୍ଣିମା ଛୁଆକୁ ପ୍ଲେ ସ୍କୁଲ ସ୍କୁଲ। ଆଣିବା ପାଇଁ ନର୍ସରୀ। ତ ଚାଲନ୍ତୁ ଆଜି ତ ଆମେ ଯିବା ଚାଲନ୍ତୁ ଦେଖିବା ଆପଣଙ୍କୁ କଣ ଦେଖେଇଦେବି କେମିତିକା ସବୁ ଆଜି ଆମ ସ୍କୁଲରେ ପିଲାଟି କେମିତିକା କୋଉଠି ଫ୍ୟାସିଲିଟି ପଢୁଛନ୍ତି କଣ କେମିତିକା ରହିଛି ପୁରା ତ ପ୍ରପର ଜାଗାରେ। ଦେଖିବା ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ଏଟା ଗାଡି ଯିବା ଅଛୁଣିକା। ତଳେ ରଖିଦେଇଛି ଯେହେତୁ ମୋବାଇଲ ଧରି ପାରିବିନି, ଦି ହାତରେ ମୋବାଇଲ ଟା ଧରି ପାରିବିନି, ସେଥିପାଇଁ ମୁଁ ମୋବାଇଲ ଟା ତଳେ ରଖିକି ଷ୍ଟାର୍ଟ କରିକି ଚଲଉଛି। ଚାଲନ୍ତୁ ଯିବା। ଦେଖନ୍ତି ଏଇଟା ଜାଗା ହଉଛି ଆମ କଲୋନୀରେ। ଦେଖନ୍ତୁ ଏଇଠିକି ବାପରେ ବହୁତ ଖରା ହେଇଛି। ଆଉ ଏତେ ଖରା ମତେ ଯାଇତେ ଇଚ୍ଛା ନାହିଁ, ମତେ କଣ କରିବ ଯିବା ପାଇଁ ପଡିବ। ଚାଲନ୍ତୁ। ଏବେ ଆମେ ଏଇବାଟେ ଯିବା ମଶାଇ ଭାବିଥିଲି କିନ୍ତୁ ଏବାଟେ ଟିକେ ପହଞ୍ଚିଗଲେ। ବାଲି ଗାଡି ଅଛି ତ ଏପଟେ ଯିବି ଭାବୁଛି, ବଟ୍ ମୁଁ ଏପଟେ ଯିବିନି, ଏବାଟେ ବାଲି ଯିବାନି, ବହୁତ ତ ସେଥିପାଇଁ ଆମେ ଏଇବାଟେ ଏଇବାଟେ ଯିବି। ଦେଇକି ଯିବା। ଆରେ ଡାଇରେକ୍ଟ ବ୍ରେକ୍ ମାରିଦେଲା ସେ। ହଉ ଛାଡନ୍ତୁ। ଚାଲ ଦେଖନ୍ତୁ, ଏଇଟା ଅଛି ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର। ମୁଁ ଆପଣଙ୍କୁ ମଧ୍ୟ ମା ଦେଖୁଛି। ମଙ୍ଗଳାଙ୍କ ଦେଖନ୍ତୁ ଅଛି। ଏଇଟା ହଉଛି ତାରିଣୀ ମନ୍ଦିର। ଆଉ ଏଇଟା ସବୁ ମାନ୍ସିଂ କରାଯାଏ, ଏଇଠି ସବୁ ବନ୍ଧାଯାଏ ମାନ୍ସିଂ ର। ଚାଲ ଯିବା। ଏଇଠି ଗୋଟେ ଆଗରେ ମନ୍ଦିର ଅଛି, ବୁଢୀ ମଙ୍ଗଳାର। ଦେଖନ୍ତୁ ଏଇଟା ପୂର୍ଣ୍ଣିମା ପ୍ଲେ ସ୍କୁଲରେ ଫାଷ୍ଟ ଯିବା ପାଇଁ ଅଛି।